ଟ୍ୱିନ୍ ସିଟି ପାଇଁ କମିଶନରେଟ୍ ପୋଲିସ କରିଛି କଟକଣା। କଟକଣା ମଧ୍ୟରେ ଯେତେବେଳେ ଯାନବାହାନ ଯେଉଁ ରୁଟ୍ରେ ଯିବ, ଯେଉଁ ମଙ୍ଗଳବାଗ ଦେଇକି ବକ୍ସି ବଜାର ଚୌଧୁରୀ ବଜାର ଦେଇକି ଦେବୀଘାଟରେ ପହଞ୍ଚିବେ, ସେ ଦିଗରେ ଯାନବାହନର ଠପ୍ କରିଛି ଯେଉଁ ସମୟ ପର୍ଯ୍ୟନ୍ତ ଦେବୀଗଡ଼ ଯେତେବେଳେ ବିସର୍ଜନ ସମୟ ପର୍ଯ୍ୟନ୍ତ। ତ ଆମେ ଅଛୁ ଦେବୀଗଡ଼ରେ, ଯେଉଁଠାରେ ଗତକାଲି ଯେହେତୁ ଆପଣ ଯାହା କହୁଥିଲେ ଗତକାଲିଠାରୁ ହିଁ ଆରମ୍ଭ ହୋଇଯାଇଛି ଆମର ଭସାଣି ଉତ୍ସବ। ତ କହିପାରିବେ ବଙ୍ଗୀୟ ପରମ୍ପରା ଓ ଅନ୍ୟାନ୍ୟ କିଛି ସାହି ଅଛନ୍ତି, ସେମାନେ ରାତି 3ଟା ସୁଦ୍ଧା ଯାହା ଆମେ ଅପଡ଼େଟ୍ ନେଇଛୁ, 3ଟା ସୁଦ୍ଧା 12 ଗୋଟି ମେଢ଼ ଅଲରେଡ଼ି ପଡ଼ିସାରିଲେଣି କି ବିସର୍ଜିତ ହୋଇସାରିଲେଣି। ତ ଦେବୀଗଡ଼ରେ 3ଟି କୃତ୍ରିମ ପୋଖରୀ କରାଯାଇଛି, ଯେଉଁଠାରେ ବିସର୍ଜନ କରାଯିବ ସେ ପାଇଁ ମ୍ୟୁନିସିପାଲିଟି କଟକ ମ୍ୟୁନିସିପାଲିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଭଳି ଯେହେତୁ ପାଣି ଦେଖନ୍ତୁ ନଈରୁ କାଠଯୋଡ଼ିରୁ ପାଣି ମଧ୍ୟ ଭର୍ତ୍ତି କରାହେଉଛି, ଯେହେତୁ ଯେଉଁ ଫୁଲ ଗୁଡ଼ିକ ପଡ଼ିଛି କି ଯାହା ମୂର୍ତ୍ତିର ଯାହା ପଡ଼ିଛି କି କାଠ ଗୁଡ଼ା ପଡ଼ିଛି ସେଗୁଡ଼ା ମଧ୍ୟ ସେମାନେ ଯଦି ଧୀରେ ଧୀରେ ଯେତେବେଳେ ବଢ଼ିବ ମୂର୍ତ୍ତି ସଂଖ୍ୟା ବଢ଼ିବ ସେ ନେଇ ମଧ୍ୟ ଟ୍ରାକ୍ଟର ପ୍ରସ୍ତୁତ ଅଛି ଯେ ତାକୁ ସଫା କରିବା ପାଇଁ। ଯେତେବେଳେ ଯେଉଁ ରୁଟ୍ ଚାଲି ଯେହେତୁ ସକାଳୁ ସକାଳୁ ଯେଉଁ ଆପଣ କହୁଥିଲେ ଯେ ସମସ୍ତ ଯେଉଁ ସାହି ବୁଲିବ ସେଥିପାଇଁ ସକାଳୁ ସକାଳୁ ଯେଉଁ 12ଟି ଛଡ଼ା ଅନ୍ୟ କେଉଁଠି ମେଢ଼ ଆସିନାହିଁ, ସେଥିପାଇଁ ସମସ୍ତେ ଏବେ ସାହି ପରିକ୍ରମା କରୁଛନ୍ତି। ଧୀରେ ଧୀରେ ସମୟ ବଢ଼ିବା ସହିତ ସେମାନଙ୍କର ସେମାନେ ରୁଟ୍ ନେଇକି ଆସିବେ, ମଙ୍ଗଳାଗରେ ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବ, ମଙ୍ଗଳାଗ ପରେ ସେମାନେ ଆସିବେ ମଣିଷାଉ ଛକ ଦେଇକି ଆସିବେ, ସେଠାରେ ମଧ୍ୟ ସମ୍ବର୍ଦ୍ଧନ କରିବେ, ତାପରେ ବକ୍ସି ବଜାର ଯେଉଁଠାରେ ଯେତେବେଳେ ସମସ୍ତ ପ୍ରକାର ଲୋକମାନଙ୍କର ଭିଡ଼ ଜମିଥାଏ ସେଠାରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛି। ଏ ନେଇକି ମଧ୍ୟ 55 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି କଟକ ସହରରେ, ଯେଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ, ଯେହେତୁ ଏକ ପ୍ରକାର ଯାନବାହନ ଠପ୍ କରାଯାଇଛି କି ଭିଡ଼କୁ ନିୟନ୍ତ୍ରଣ ପାଇଁ ଯାନବାହନ ଠପ୍ କରିଛନ୍ତି, ଯେହେତୁ ସିଏ ଗୋଟେ ଯେଉଁ ରୁଟ୍ରେ ଆସୁଛି କାଳେ ଯେତେବେଳେ ମେଢ଼କୁ ସେ କମିଶନରେଟ୍ ପୋଲିସ ଚାହୁଁଛି ଯେ ଯେଉଁ ମେଢ଼ ଗୁଡ଼ା ଆସୁଛି ରାସ୍ତାରେ କେଉଁଠି ବ୍ୟାଘାତ ନ ଘଟୁ କି ଯେଉଁଭଳି ଭାବରେ ଭିଡ଼ର ସାମ୍ନା ନ ହୁଅନ୍ତୁ ସେ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତ ଆମେ ଆଶା କରୁଛୁ ଯେଉଁ ଆପଣ କହିଲେ ଗୋଟେ ସମୟ ସୀମା, କଟକ ସହରରେ ଯେତେବେଳେ 170ଟି ରହିଛି ମେଢ଼ ଅଛି ସେଥିପାଇଁ ଗୋଟେ ସମୟ ସୀମା ନଥାଏ, ଯେହେତୁ ସେ ସମସ୍ତେ ଚାହାନ୍ତି ଗୋଟେ ସମୟ ସୀମା ଭିତରେ ପକାଇବା ପାଇଁ, କିନ୍ତୁ ତାରି ଭିତରେ ଗୋଟେ ରୋଷଣୀ ଥାଏ କି ପିଲାମାନଙ୍କ ମଧ୍ୟରେ ଉତ୍ସାହ ଥାଏ ଯେତେବେଳେ ମା ମେଲାଣି ନେଉଛନ୍ତି ତାଙ୍କୁ କିଭଳି ଭାବରେ ଧୀରେ ତାଙ୍କୁ ଆଣିକି ଦେବୀଗଡ଼ାରେ ବିସର୍ଜିତ କରିବେ, ତାରି ଭିତରେ ଗୋଟେ ମେଲାଣିକୁ ଉତ୍ସବ ସେମାନେ ଗୋଟେ ଖୁସିରେ ନାଚିଗୁଚି ଆସିଥାଏ, ସେଥିପାଇଁ ଗୋଟେ ସମୟ ସୀମା ଲାଗିଥାଏ। କିନ୍ତୁ ତାରି ଭିତରେ ଅନ୍ୟ କିଛି ସାହି ଅଛନ୍ତି, ସେମାନେ କିଛି ସାହି ମଧ୍ୟ ଯେତେବେଳେ ଆପଣ କହୁଥିଲେ 12ଟି ଯେଉଁ ସାହି ଅଛନ୍ତି ସମସ୍ତେ କିଛି ଲୋକ କହୁଛନ୍ତି କିଛି ଯେଉଁ ଭିଡ଼କୁ ନ ଆସିବେ ସେଥିପାଇଁ ସେମାନେ ରାତି ସୁଦ୍ଧା ସେମାନଙ୍କ ବିସର୍ଜିତ କରିଦେଇଛନ୍ତି। ଅନ୍ୟପଟେ ଏଇ ଯେଉଁ କୃତ୍ରିମ ପୋଖରୀ ଅଛି ପ୍ରାୟ ପାଣି ଭର୍ତ୍ତି କରାଉ, ଯେହେତୁ ପାଣି ଭର୍ତ୍ତି କରାହେଲେ ଯେତେବେଳେ ଏକାଥରେ ଯେଉଁ ସମୟ ବା ଦିନ 3ଟା ପାଖାପାଖି ଯେତେବେଳେ ସମୟ ହେବ ମେଢ଼ଙ୍କର ସଂଖ୍ୟା ବଢ଼ି ଚାଲିବ, ସକାଳ ସମୟରେ ମେଢ଼ ଆସିନଥାଏ ପ୍ରାୟ କଟକ ସହରରେ, ସମସ୍ତେ ଯେତେବେଳେ ମେଲାଣି କରିଥାନ୍ତି କି DJ ବଜେଇକି ଆସିଥାନ୍ତି କି ବାଜା ବଜେଇକି ଆସିଥାନ୍ତି ସେଥିପାଇଁ ଗୋଟେ ସମୟ ଲାଗିଥାଏ। ପ୍ରାୟ ଦିନ କହିପାରିବେ ଦିନ 3ଟା ପରେ ମେଢ଼ର ସଂଖ୍ୟା ଦେବୀଗଡ଼ରେ ବଢ଼ିଥାଏ ଓ ସେଥିପାଇଁ 3ଟି ଯେମିତି ଆପଣ ଆଲୋଚନା କରୁଛନ୍ତି ଦିନ 3ଟା ପରେ ଏହି ଯେଉଁ ମେଢ଼ ସଂଖ୍ୟା ଧୀରେ ଧୀରେ ବଢ଼ିବ, ତେଣୁ ଆପଣ ନଜର ରଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।